ନମସ୍କାର ବନ୍ଧୁଗଣ, ମୁଁ ଡକ୍ଟର ବିଜୟ କୁମାର ମିଶ୍ର ପୁଣି ଆପଣମାନଙ୍କ ସାମ୍ନାରେ ସେଇ ଅଜଣା କଥାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି ୟୁଟ୍ୟୁବ ମାଧ୍ୟମରେ। ବିଷୟବସ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ୱାଧୀନତା ସଂଗ୍ରାମ। ଏହି ବିଷୟରେ ନବରଙ୍ଗପୁରର ଭୂମିକା ସମ୍ପର୍କରେ ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇଛି ଏବଂ ପ୍ରଥମ ୟା ପୂର୍ବର ଯେଉଁ ଅଧ୍ୟାୟ ବା ଏପିସୋଡ଼, ସେଇଠି ଆପଣମାନଙ୍କୁ କୁହାଯାଇଛି, ଭାରତରେ ମହାତ୍ମା ଗାନ୍ଧୀଙ୍କ ଆଗମନ ପରେ 1920 ମସିହାରେ ଏଇଠି ବା ନବରଙ୍ଗପୁର ଅଞ୍ଚଳରେ ସ୍ୱାଧୀନତା ଆନ୍ଦୋଳନର ପ୍ରସାର ଘଟିଲା। ତାପରେ ଆସିଲା 1929-30 ମସିହା, ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ଅବିଭକ୍ତ କୋରାପୁଟ ଜିଲ୍ଲା ପ୍ରତିଷ୍ଠା କରାଗଲା ଏବଂ 1930 ମସିହା ଆଡ଼କୁ ଆଇନ ଅମାନ୍ୟ ଆନ୍ଦୋଳନ, ଯାହାକୁ ଆମେ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ବୋଲି କହୁଛେ, ସେହି ସମୟରେ ନବରଙ୍ଗପୁରରେ ପୁରା ପ୍ରସାର ହେବାରେ ଲାଗିଲା। ଲୋକମାନେ ମହାତ୍ମା ଗାନ୍ଧୀଙ୍କର ଫଟୋ, ଜାତୀୟ ପତାକା ଏବଂ ବିଭିନ୍ନ ଜାଗାରେ ଶୋଭାଯାତ୍ରା ଇତ୍ୟାଦି କରି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କଲେ। ଇଏ ହେଉଛି 1930 ମସିହା କଥା। ତାପରେ ଆସିଲା 1936 ମସିହା। ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ରୂପେ ଆତ୍ମପ୍ରକାଶ ଲାଭ କଲା। ତାପରେ ଆସିଲା 1939 ମସିହା। 1939 ମସିହା ଯେତେବେଳେ ଆସିଲା, ସେହି ସମୟରେ ପୃଥିବୀରେ ସଂଗଠିତ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ବ୍ରିଟିଶ ସରକାର ଇଂଲଣ୍ଡରେ ଥାଇ ଘୋଷଣା କଲେ ଯେ ଭାରତ ହେଉଛି ଆମର ପକ୍ଷଭୁକ୍ତ ବା ପାର୍ଟି ବା ସହଯୋଗୀ। ସେତେବେଳେ ମହାତ୍ମା ଗାନ୍ଧୀ ଏବଂ ବହୁତ ନେତୃବୃନ୍ଦ ଘୋଷଣା କଲେ ଯେ ଆମକୁ ନ ପଚାରି, ଆମର ସମ୍ମତି ନ ନେଇ ବ୍ରିଟିଶ ସରକାର ବା ଇଂରେଜ ସରକାର କିପରି ଏହି ଘୋଷଣା କରିଦେଲେ? ତେଣୁ ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ସୂଚାଇଲେ, ଆପଣମାନେ ୟା ପ୍ରତିବାଦ କରନ୍ତୁ, ବିକ୍ଷୋଭ କରନ୍ତୁ, ଆନ୍ଦୋଳନ କରନ୍ତୁ ଏବଂ ୟାର ନାଁ ଦିଆଗଲା ବ୍ୟକ୍ତିଗତ ସତ୍ୟାଗ୍ରହ ବା ଇଣ୍ଡିଭିଜୁଆଲ ସତ୍ୟାଗ୍ରହ। ବନ୍ଧୁଗଣ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ବା ବ୍ୟକ୍ତିଗତ ସତ୍ୟାଗ୍ରହକୁ କୁହାଗଲା ବାଣୀ ସତ୍ୟାଗ୍ରହ। ତେଣୁ ଏହି ଅଞ୍ଚଳରେ ଯେଉଁମାନେ ବ୍ୟକ୍ତିଗତ ସତ୍ୟାଗ୍ରହ କଲେ, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଡକ୍ଟର ସଦାଶିବ ତ୍ରିପାଠୀ, ଯିଏକି ଏହି ଅଞ୍ଚଳର ଜଣେ ସର୍ବମାନ୍ୟ ଏହି ସ୍ୱାଧୀନତା ଆନ୍ଦୋଳନର ନେତା। ତାପରେ ଲକ୍ଷ୍ମୀଚନ୍ଦ୍ର ଦାସ କୁହନ୍ତୁ ଏବଂ ବହୁତ ଲୋକ ବିଭିନ୍ନ ଜାଗାରେ ଏହି ବ୍ୟକ୍ତିଗତ ସତ୍ୟାଗ୍ରହ କଲେ, ଯେମିତି ସୋନୁ ମାଝୀ ଡାବୁଗାଁ, ବଗା ପୂଜାରୀ ଉମରକୋଟ ଅଞ୍ଚଳ, ରବି ସିଂ ମାଝୀ ଇତ୍ୟାଦି। ତାପରେ ଆମେ ନବରଙ୍ଗପୁର ଅଞ୍ଚଳକୁ ଯଦି କହିବା, ସେତେବେଳେ ସେଇ ନାଁ ଗୁଡ଼ାକ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ସେମାନେ ହେଲେ ଜଗନ୍ନାଥ ମାଝୀ କୁସୁମବନ୍ଧ। କୁସୁମବନ୍ଧ ହେଉଛି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସୋନୁ ମାଝୀଙ୍କର ଗାଁ। ଏବଂ ତାପରେ ଆସିଲେ ସୋନୁ ମାଝୀ। ଯେହେତୁ କୁସୁମବନ୍ଧରେ ସଂଗଠିତ ହୋଇଛି, ସେ ଜଟାବାଳରେ ତାଙ୍କର ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ତାପରେ ଆସିଲେ ଅର୍ଜୁନ ପାଇକ, ସେ ପାପଡ଼ାହାଣ୍ଡି ଅଞ୍ଚଳରେ ବ୍ୟକ୍ତିଗତ ସତ୍ୟାଗ୍ରହ କଲେ। ଧନିଆ ଗୌଡ଼ ତେନ୍ତୁଳିଖୁଣ୍ଟି ବା ଧଣ୍ଡ୍ରା, ସେ ଅଞ୍ଚଳରେ ବ୍ୟକ୍ତିଗତ ସତ୍ୟାଗ୍ରହ କଲେ ଏବଂ ଦାଶରଥୀ ଭତ୍ରା, ଲଳିତ ପୂଜାରୀ, ସେ ଆରମ୍ଭ କଲେ ମାଳିଗୁଡ଼ା ଏବଂ ସୁନାଧର ଭତ୍ରା ତାରାଗାଁ ଠାରେ ଆରମ୍ଭ କଲେ। ଇଏ ହେଉଛି 1939 ମସିହାର ବ୍ୟକ୍ତିଗତ ସତ୍ୟାଗ୍ରହ। ଚାରିପଟେ ବ୍ୟକ୍ତିଗତ ସତ୍ୟାଗ୍ରହ ଦ୍ୱାରା ମହାତ୍ମା ଗାନ୍ଧୀଙ୍କର ବାର୍ତ୍ତା ପ୍ରସାରିତ ହେବାରେ ଲାଗିଲା। ତାପରେ ଆସିଲା ଶେଷ ସଂଗ୍ରାମ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ, ସିଏ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନରେ ଦୁଇଟି ପର୍ଯ୍ୟାୟରେ ଆପଣଙ୍କ ସହିତ ଆଲୋଚନା କରିବା। ଗୋଟିଏ ପର୍ଯ୍ୟାୟ ହେଉଛି ଭାରତ ଛାଡ଼ ଆନ୍ଦୋଳନ ନବରଙ୍ଗପୁର ଅଞ୍ଚଳର କେଉଁ କେଉଁ ଜିଲ୍ଲାରେ ବା କେଉଁ କେଉଁ ଅଞ୍ଚଳରେ ପ୍ରସାରିତ ହେଲା। ତାପରେ ମହାନ ଐତିହାସିକ ଘଟଣା ପାପଡ଼ାହାଣ୍ଡି ଗୁଳିକାଣ୍ଡ ଆସନ୍ତା ଅଧ୍ୟାୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା ପାଇଁ ଏ ଅକିଞ୍ଚନ ଚେଷ୍ଟା କରିବ। ତାହେଲେ 1942 ମସିହା ଯେତେବେଳେ ମହାତ୍ମା ଗାନ୍ଧୀ ବମ୍ବେ, ତା ଆଗରୁ ୱାର୍ଦ୍ଧା ଇତ୍ୟାଦି ସମୟରେ ସେମାନେ କହିଲେ ଯେ ଭାରତ ଛାଡ଼ ବା କୁଇଟ୍ ଇଣ୍ଡିଆ, ଆମେ ଇଂରେଜକୁ ଏ ଦେଶରୁ ବାହାର କରିବାକୁ ପଡ଼ିବ, ତଡ଼ିବାକୁ ପଡ଼ିବ ଏବଂ ଆମେ କ'ଣ କରିବା? ତଡ଼ିବା ପର୍ଯ୍ୟନ୍ତ ବା ସେମାନଙ୍କୁ ଏ ଦେଶରୁ ବାହାର କରିଦେବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ କାମ କରିବା। ଗାନ୍ଧିଜୀ କହିଥିଲେ, "do or die ଅର୍ କରେଙ୍ଗେ ୟା ମରେଙ୍ଗେ"। ଏବଂ ସେତେବେଳେ ଅଗଷ୍ଟ 9 ମସିହାରେ ସମସ୍ତ ନେତୃବର୍ଗଙ୍କୁ ଗାନ୍ଧିଜୀଙ୍କ ଆହ୍ୱାନ ଦ୍ୱାରା ଗିରଫ କରାଗଲା। ସଦାଶିବ ତ୍ରିପାଠୀ କୁହନ୍ତୁ, ଲକ୍ଷ୍ମୀଚନ୍ଦ୍ର ଦାସ କୁହନ୍ତୁ ଏବଂ ଯେଉଁମାନେ ଫ୍ରଣ୍ଟ ର୍ୟାଙ୍କିଂ ଲିଡର୍ସ ବା ଅଗ୍ରଗାମୀ ନେତା, ସେମାନଙ୍କୁ ଗିରଫ କରାଗଲା। ସେହି ସମୟରେ ଦେଖାଗଲା ଯେ ଇଏ ହେଉଛି ଅଗଷ୍ଟ 9ର ଘଟଣା। ସେତେବେଳେ 12/8ରେ ବା ଅଗଷ୍ଟ 12 ତାରିଖରେ ଆନ୍ଦୋଳନଟା ନବରଙ୍ଗପୁରରେ ସଂଗଠିତ ହେଲା। ତାହେଲେ ଚିନ୍ତା କରନ୍ତୁ ବନ୍ଧୁଗଣ, ଅଗଷ୍ଟ 9ରେ ବମ୍ବେରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଠିକ୍ 2-3 ଦିନ ଭିତରେ ଯେତେବେଳେ ରାଧାକୃଷ୍ଣ ବିଶ୍ୱାସରାୟଙ୍କର ବାର୍ତ୍ତା ସୁରିଙ୍ଗିରେ ଆଉ ଗୋଟେ ଡ୍ରାଇଭର ହାତରେ ଆସିଲା, ତାକୁ ସାଇକ୍ଲୋଷ୍ଟାଇଲ ମହମ୍ମଦ ବାଜି ସାହେବ କଲେ ଘରେ ଏବଂ ତାକୁ ବଣ୍ଟନ କରିବାର ଆରମ୍ଭ ହେଲା। 12 ତାରିଖରେ ସୋନୁ ମାଝୀ ଏବଂ ରବି ସିଂ ମାଝୀ ଉମରକୋଟ ଠାରେ ସେମାନେ ମନ୍ତ୍ରଣା କଲେ, ଏଇ କାର୍ଯ୍ୟକ୍ରମକୁ କେମିତି ଆଗୁଆ ନେବା, ଆଗେଇ ନେବା। ଆମର ଯେଉଁମାନେ ନେତୃବର୍ଗ, ସେମାନେ ଗିରଫ ହେଇଯାଇଛନ୍ତି। ଆମର ସର୍ବମାନ୍ୟ ନେତା ମହାତ୍ମା ଗାନ୍ଧୀ ଗିରଫ ହେଇଛନ୍ତି। ତେଣୁ ଆମେ କାର୍ଯ୍ୟକ୍ରମକୁ କେମିତି ନେବା? ଇଏ ହେଉଛି 12 ତାରିଖର ଗୁପ୍ତ ବୈଠକ। ତାପରେ ଆରମ୍ଭ ହେଲା 19 ତାରିଖ। 19 ତାରିଖରେ, 19 ଅଗଷ୍ଟ 1942, 19 ଅଗଷ୍ଟ 1942ରେ ବଡ଼ ଭରଣ୍ଡି, ଉମରକୋଟ ପାଖ ସେଇ ଅଞ୍ଚଳରେ ବଗା ପୂଜାରୀ, ରବି ସିଂ ମାଝୀ ଇତ୍ୟାଦିଙ୍କ ନେତୃତ୍ୱରେ ବିରାଟ ପଟୁଆର ବା ଶୋଭାଯାତ୍ରା ହେଲା। ପୋଲିସ ସେମାନଙ୍କୁ ଗିରଫ କରିବାରେ ଲାଗିଲା ଏବଂ ସେଇ 19 ତାରିଖ ଅଗଷ୍ଟ ମାସ 1942 ମସିହା ଶହ ଶହ ଲୋକ ଯେତେବେଳେ ବଡ଼ ବଡ଼ ଭରଣ୍ଡିଠାରେ ବିକ୍ଷୋଭ କରିବାର ଆରମ୍ଭ କଲେ, ପୋଲିସ ସେଇଠି ଲାଠିଚାର୍ଜ, ଗିରଫ ଇତ୍ୟାଦି କରିବାରେ ଲାଗିଲା। ଏବଂ ବନ୍ଧୁଗଣ, ଓଡ଼ିଶା ସରକାର କୁହନ୍ତୁ ଏବଂ ଯିଏକି ବଗା ପୂଜାରୀଙ୍କର ଦାୟାତ ଶ୍ରୀମତୀ ପରମା ପୂଜାରୀ, ଓଡ଼ିଶାର ପ୍ରାକ୍ତନ ମନ୍ତ୍ରୀ, ସେଇ ଜାଗାରେ ଏକ ସ୍ମୃତିସ୍ତମ୍ଭ କରିଛନ୍ତି ଏବଂ ଯିଏ ବଗା ପୂଜାରୀ କୋରାପୁଟ ଜେଲରେ ମୃତ୍ୟୁବରଣ କରିଥିଲେ, ତାଙ୍କର ସ୍ମୃତିରେ ଏକ ସ୍ମୃତିସ୍ତମ୍ଭ ସେଇଠି ଗଠନ ହୋଇଛି ଏବଂ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି ପ୍ରତିବର୍ଷ। ତାହେଲେ 19 ତାରିଖରେ ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାରେ, ସିଏ ହେଉଛି ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ। ତାପରେ ଆରମ୍ଭ ହେଲା, ସେଇ 19 ତାରିଖରେ ଆରମ୍ଭ ହେଲା ଝରିଗାଁ। ଉମରକୋଟ ଠାରୁ ଝରିଗାଁ ସେ 22-25 କିଲୋମିଟର। ସେଇ ଝରିଗାଁରେ ଗୁରୁ ଗୌଡ଼, ଭଦ୍ରଜାନୀ, ବଳରାମ କଲାର, ନୀଳାମ୍ବର ମହାନ୍ତି, ଏଇଭଳି କେତେକ ନେତୃବର୍ଗ, ବହୁତ ଲୋକ ତା ଭିତରେ ଥିଲେ। ଏମାନେ ନେତୃତ୍ୱ ନେଇଥିଲେ। ଏମାନେ ଜାତୀୟ ପତାକା ଧରି ବନ୍ଦେ ମାତରମ୍ ଧ୍ୱନି ଦେଇ ଏବଂ ଚାରିଆଡ଼େ ସହର ସାରା ବୁଲିଲେ ଏବଂ ପୋଲିସ ମଧ୍ୟ ସେମାନଙ୍କୁ ଅତ୍ୟାଚାର କରିବାରେ ଲାଗିଲା। ସେ ହେଉଛି ସେଇ 19 ତାରିଖ। ତାପରେ ପୁଣି 19 ତାରିଖ ଆରମ୍ଭ ହେଲା ରାଇଘର ଠାରେ, କ୍ଷମା କରିବେ, ହଁ, ରାଇଘର ଠାରେ ଆରମ୍ଭ ହେଲା, ଯେଉଁଠିକି ରବି ସିଂ ମାଝୀ ଏବଂ ଅନ୍ୟମାନେ ତାର ନେତୃତ୍ୱ ନେଇଥିଲେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେହି ସମୟରେ କୁଇଟ୍ ଇଣ୍ଡିଆ ବା ଭାରତ ଛାଡ଼ ଆନ୍ଦୋଳନ ନବରଙ୍ଗପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ପ୍ରସାରିତ ହେବାରେ ଲାଗିଲା। ତେଣୁ ଅଗଷ୍ଟ 12, ଅଗଷ୍ଟ 19। ଏଇଠି ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଯେତେବେଳେ ଏଇ କଂଗ୍ରେସ ବା ସଂଗ୍ରାମୀମାନେ ସତର୍କ ହୋଇଗଲେ, ଉମରକୋଟ ଠାରେ ଗୋଟେ ଛୋଟ କୁଡ଼ିଆ ଘର କଂଗ୍ରେସ ଅଫିସ ଥିଲା ଏବଂ ପୋଲିସ ତାକୁ ରାଗରେ ବା ବିରକ୍ତି ହୋଇ ତାକୁ ଧ୍ୱଂସ କରିଦେଇଥିବା ଜଣାଥାଏ। ତେଣୁ ଅଗଷ୍ଟ 1942 19 ତାରିଖ, 12 ତାରିଖ ଇତ୍ୟାଦିରେ ରାଇଘର, ଝରିଗାଁ, ଉମରକୋଟ, ବଡ଼ଭରଣ୍ଡି ଏହି ସମୟରେ ଏବଂ ବିଭିନ୍ନ ଜାଗାରେ ଯେଉଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେହି ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଉଥାଏ। ତାହେଲେ ବନ୍ଧୁଗଣ, ଆଉ ଗୋଟିଏ କଥା, ଏଇଠି ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯାହା ଭାରତ ଇତିହାସରେ ଏକ ସମ୍ପୂର୍ଣ୍ଣ ଅଧ୍ୟାୟ ବା ଗୋଟେ ମର୍ମନ୍ତୁଦ ଅଧ୍ୟାୟ ବା ଗୋଟେ ପ୍ରମୁଖ ଅଧ୍ୟାୟ କହିଲେ ହେବ। ସେ 14 ତାରିଖ, ତା ପୂର୍ବରୁ କାଳେ ପୋଲିସ ଏମାନଙ୍କୁ ଆସିବ, ଗିରଫ କରିବ, ଏମାନେ ପଦଯାତ୍ରା ଶୋଭାଯାତ୍ରା ଯାଉଛନ୍ତି, ସେହି ସମୟରେ ମାଧବ ପ୍ରଧାନୀ ବାଗ ମାନେ କ୍ଷମା କରିବେ, ସୋନୁ ମାଝୀ ଏବଂ ଅନ୍ୟମାନେ ଶୋଭାଯାତ୍ରା କରିଥିଲେ 19/8ରେ ଏବଂ ସେମାନେ କ'ଣ କଲେ? ଡାବୁଗାଁ ଆସିବାର ଯେଉଁ ବ୍ରିଜଟେ ଥାଏ, ତାକୁ କାଟିଦେଲେ, ଭାଙ୍ଗିଦେଲେ। ତାର ଅର୍ଥ ହେଉଛି ଏମାନଙ୍କୁ ପୋଲିସ ଗାଡ଼ିରେ ଆସି ଯେମିତି ଗିରଫ ନ କରିପାରିବ। ଇଏ ହେଉଛି 19 ତାରିଖର ଘଟଣା। ତା ଆଗରୁ 17/8ରେ ବାଗସିଉନିର ମାଧବ ପ୍ରଧାନ, ଯିଏ ପାପଡ଼ାହାଣ୍ଡି ଗୁଳିକାଣ୍ଡିର ମହାନାୟକ, ସିଏ କ'ଣ କଲେ ଯେ ତାରାଗାଁ ନିକଟରେ ଗୋଟେ ଛୋଟ ବ୍ରିଜ୍ ଥିଲା, ସେଇଟା ମଧ୍ୟ ଭାଙ୍ଗିଦେଲେ। ଉଦ୍ଦେଶ୍ୟ କ'ଣ ଯେ ଏମାନଙ୍କର ଶୋଭାଯାତ୍ରା, ଏମାନଙ୍କର ଆନ୍ଦୋଳନ, ଏମାନଙ୍କର ବିକ୍ଷୋଭକୁ ଯେମିତି ପୋଲିସ ଅଟକେଇ ନ ପାରିବ। ଦେଖନ୍ତୁ, ସେମାନଙ୍କର ଶାନ୍ତିପୂର୍ଣ୍ଣ ଉପାୟରେ ଏଇଭଳି କେମିତି କାର୍ଯ୍ୟକ୍ରମ କରୁଥିଲେ। ତାପରେ ଆସିଲା 20 ତାରିଖ, 20/8 ବା ଅଗଷ୍ଟ 20 ତାରିଖ। ଅଗଷ୍ଟ 20 ତାରିଖରେ ସୋନୁ ମାଝୀଙ୍କ ନେତୃତ୍ୱରେ ସରାଗୁଡ଼ା ବ୍ରିଜ୍, ଏଇ ଜଟାବାଲ ପାଖାପାଖି ସରାଗୁଡ଼ା ବ୍ରିଜ୍ ଭାଙ୍ଗି ଦିଆଗଲା। ଏବଂ ସେଇଠି କ'ଣ ହେଲା, ଏଇ ଯେଉଁ ଲୋକମାନେ ଏତେ ସବୁ ଭଙ୍ଗା ଭଙ୍ଗି କଲେ ଇତ୍ୟାଦି କଲେ, ପୋଲିସ ଏମାନଙ୍କ ନାଁରେ 28 ଜଣଙ୍କୁ ଗିରଫ କରିଥିଲା। କାରଣ ଏମାନେ ପୋଲିସ ଅନୁସାରେ ହିଂସାର ବାଟ ନେଇଛନ୍ତି, ଜାତୀୟ ସମ୍ପତ୍ତି ବା ସରକାରଙ୍କ ସମ୍ପତ୍ତି ଧ୍ୱଂସ କରିଛନ୍ତି, କେତେ ଜଙ୍ଗଲରେ କାଠ କାଟିକି ରାସ୍ତାରେ ପକେଇକି ରାସ୍ତା ଅବରୋଧ କରିଛନ୍ତି। ତେଣୁ ଏଇ 20 ତାରିଖ ପର୍ଯ୍ୟନ୍ତ ଏମାନଙ୍କୁ ଗିରଫଦାରୀ ଚାଲିଲା ଏବଂ ପୋଲିସ ତଥ୍ୟ ଅନୁସାରେ 28 ଜଣଙ୍କୁ ଗିରଫ କରାଗଲା। ତେଣୁ ବନ୍ଧୁଗଣ, ଆଜି ଆମେ ଆଲୋଚନା କଲେ ଯେଉଁ ନବରଙ୍ଗପୁର ଜିଲ୍ଲା ବିଶିଷ୍ଟ ବା ମହାନ ଭୂମିକା ରହିଛି, ତାହା ହେଉଛି ଭାରତ ଛାଡ଼ ଆନ୍ଦୋଳନ, ତା ଆଗରୁ ବ୍ୟକ୍ତିଗତ ସତ୍ୟାଗ୍ରହ ଏବଂ ଭାରତ ଛାଡ଼ ଆନ୍ଦୋଳନରେ 20 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 20 1942 ପର୍ଯ୍ୟନ୍ତ ଆମେ ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ମହାନ ସ୍ମାରକୀ ବା ମହାନ ଘଟଣା ପାପଡ଼ାହାଣ୍ଡି ଗୁଳିକାଣ୍ଡ। ରହୁଛି, ନମସ୍କାର।